ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, କେଉଁ କର୍ମ ସତ୍ ଅଟେ ଓ କେଉଁ କର୍ମ ଅସତ୍ ଅଟେ? ଉତ୍ତର ହେଉଛି, ନିଜ ସୁଖ ଉଦ୍ଦେଶ୍ୟରେ କରାଯାଉଥିବା କର୍ମ ଅସତ୍ ଅଟେ ଏବଂ ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ କରାଯାଉଥିବା କର୍ମ ସତ୍ ଅଟେ। ଅନ୍ୟମାନଙ୍କ ସୁଖ ଉଦ୍ଦେଶ୍ୟରେ ନୁହେଁ। ଆମେ ଯଦି ଅନ୍ୟମାନଙ୍କ ସୁଖ ଭାବିଦେବା, ତାହେଲେ ତାକୁ ଇଲିଗାଲରେ ସୁଖ ମିଳିବ। ଆମେ ସେ ପ୍ରକାର କର୍ମ କଲେ କ'ଣ ତାହା ସତ୍କର୍ମ ହେଇଯିବ? ଅନ୍ୟମାନଙ୍କର ହିତ ହଉଥିବ, ସୁଖ ମିଳୁ ବା ନ ମିଳୁ, ତାଙ୍କୁ ସେଥିରେ ଦୁଃଖ ମିଳିବନି ବା ଅହିତ ହବନି, ତାଙ୍କୁ ହିତ ହବ, ତାକୁ ହିଁ ଯାଇକି ସତ୍କର୍ମ କୁହାଯାଉଛି। ନିଜ ସୁଖ ଉଦ୍ଦେଶ୍ୟରେ କରାଯାଉଥିବା କର୍ମ ଅସତ୍। ତ ସେଇ ଅସତ୍ କର୍ମର ପରିଣାମର ଫଳ ଜନ୍ମ ମରଣ ପ୍ରାପ୍ତି। ଜନ୍ମ ମରଣ ପ୍ରାପ୍ତି ମାନେ ପୁନରପି ଜନ୍ମ, ପୁନରପି ମରଣ, ପୁନରପି ଜନନୀ ଜଠରେ ଶୟନ। ଭଗବତ ପଦାରବିନ୍ଦ ଯାଇ ହବନି। ପୁଣି ଦେବତା ହବା, ମଣିଷ ହବା, ଗାଈ ହବା, କୁକୁର ହବା, ଛେଳି ହବା, ପୁଣି ଆସିବା, ପୁଣି ଯିବା, ପୁଣି ଆସିବା, ଏ ଏମିତି ଲାଗି ରହିଥିବ, ପୁନରପି ଜନ୍ମ, ପୁନରପି ମରଣ। ଯଦି ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ କର୍ମ କରିଦେବା, ସତ୍ କର୍ମ କରିଦେବା, ଅନ୍ୟମାନଙ୍କର ଯେଉଁଥିରେ ହିତ ହବ, ଚାହେଁ ସଂସାର ଆମକୁ ଘୃଣା କରୁ, ଚାହେଁ ସଂସାର ଆମକୁ ତିରସ୍କାର କରୁ, କିନ୍ତୁ ଆମ ଦ୍ୱାରା କର୍ମ ଯାହା କରାଯାଉଥିବ ଯେମିତି ଅନ୍ୟମାନଙ୍କର ହିତ ହବ। ଯଥା ଆମେ ଲୋକଙ୍କୁ ଭଗବତ କଥା ଶିଖେଇବା, ହରିନାମ ଶିଖେଇବା, ଚାହେଁ ଲୋକ ଆମକୁ ହଜାରେ ଘୃଣା କରନ୍ତୁ, କିନ୍ତୁ ଆମେ ତ ଲୋକଙ୍କର ହରିନାମ ନବା ଯୋଗୁଁ, ଯବଦନ୍ତି ନରା ନିତ୍ୟ ହରିରିତ୍ୟକ୍ଷର ଦ୍ୱୟಂ ତସ୍ୟ ଉଚ୍ଚାରଣ ମାତ୍ରଣ ବିମୁକ୍ତାସ୍ତେ ନ ସଂଶୟ। ଯେଉଁ ମନୁଷ୍ୟ ପରମାତ୍ମାଙ୍କର ଦୁଇ ଅକ୍ଷର ବିଶିଷ୍ଟ ହରିନାମକୁ ନିତ୍ୟ ଉଚ୍ଚାରଣ କରିଥାଏ, ତାର ଉଚ୍ଚାରଣ ମାତ୍ରକେ ଭବସାଗରରୁ ସେ ଉଦ୍ଧାର ହବା ଆରମ୍ଭ ହେଇଯାଏ। ତ ତାକୁ ଯଦି ଆମେ ଦେଇଯିବା, ତାହେଲେ ଆମକୁ ପରମାତ୍ମା ପ୍ରାପ୍ତି ହବ। ଇଏ ନୁହେଁ ଯେ ଆମେ ଖାଲି ଭଜନ କଲେ, ଆଖି ବୁଝିକି ଚୁପକି ଧ୍ୟାନ କଲେ ପରମାତ୍ମା ପ୍ରାପ୍ତି ହବ। ଅନ୍ୟମାନଙ୍କର ବି ହିତ କରିବା ଦରକାର। ଚୁପକି ବସିଯିବା ପାଇଁ ଆମେ ଆସିନେ, ଆମେ ଆସିଛେ ଆମର ଉଦ୍ଧାର କରିକି ଯିବା କହିଲେ ନାଇଁ ନା, ଭଲ କାମ କଲେ ଲୋକ ଘୃଣା କରୁଛନ୍ତି ଆମକୁ। ହେଲେ ସେଇଥିରେ କ'ଣ ଅଛି? ତମେ ହିତ କର। ଶ୍ୱାନ କି ଚିହ୍ନିବ ତୁଳସୀର ଗଛ ପତ୍ର, ପ୍ରକୃତି ମନ୍ଦ କରି ନ କରିବ ମଳମୂତ୍ର। ଏତେକ ତୁଳସୀ ଦେବୀ ହୋଇବେ କି ସାନ, ମୂର୍ଖ ନ ମାନନ୍ତୁ, ନାହାନ୍ତି କି ଭଗବାନ? ଆମେ ଭଲ କାମ କରିବା କଥା କରି, ଅନ୍ୟ ଲୋକର ହିତ କର୍ମ କରିବା କଥା କରି, ଲୋକ ଆମକୁ ଖରାପ କହିଲେ ସେଟା ତାଙ୍କର ନା ଆମର? କୁକୁର ମୁତି ଦେଲେ ତୁଳସୀରେ କ'ଣ ତୁଳସୀ ସାନ ହେଇଯାଏ, କୁକୁର ବଡ଼ ହେଇଯାଏ? ସେମିତି ଲୋକ ଆମକୁ କହିଦେଲେ, ଲୋକ ଭଗବାନ କ'ଣ ନାହାନ୍ତି? ସଂସାରୀ ଲୋକ ଯେତେକ ଦୁଷ୍ଟ ନଷ୍ଟ ଥାନ୍ତି, ସେମାନେ ତ ଭଲ ଲୋକ ଜମା ନ ମାନନ୍ତି। ଏତେକରେ ଭଲ ଲୋକ ହୋଇଯିବ ସାନ। ଏ ଅନ୍ଧ ନାହିଁ କହିଲେ କି ଗଲେ ସୂର୍ଯ୍ୟ ଜହ୍ନ। ଅନ୍ଧ କହିବ ସୂର୍ଯ୍ୟ ଜହ୍ନ ନାହିଁ, ତାକୁ ଦେଖାଯାଉନି ବୋଲି। ଭଗବାନ କହିଲେ ମତେ ଦେଖାଯାଉନି ନା? ଭଲ କାମ କର, ଲୋକ ଘୃଣା କରନ୍ତି, କିନ୍ତୁ ଅନ୍ୟର ହିତ ଉଦ୍ଦେଶ୍ୟରେ ନିଜ ଜୀବନକୁ ନିର୍ବାହ କର। ମୁଁ ହିତ କରିବି ଲୋକଙ୍କର। ଆଉ ହିତ ଭଗବତ ପଦାରବିନ୍ଦ ଛଡ଼ା ଆଉ କି ହିତ ସଂସାରରେ ଆମେ କରିପାରିବା? ଲୋକଙ୍କର କ'ଣ ହିତ ହେଇପାରିବ? ହିତ ତ କେବଳ ଗୋଟିଏ ମାତ୍ର କାମ, ମନୁଷ୍ୟ ଜନ୍ମ ଏହି ଲାଭ ଯେବେ ଗୋବିନ୍ଦେ କରେ ଭାବ। ଏଇ କାମରେ ନିଜ ମନକୁ ନିବେଶ କରାଅ ଯେ ମୁଁ ଅନ୍ୟକୁ ଭଗବତ ମାର୍ଗ ପ୍ରତି ଆକୃଷ୍ଟ କରେଇବି, ଦେଲେ ପରମାତ୍ମା ପ୍ରାପ୍ତି ହେଇଯିବ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ଭଲ ଭଲ କାମ ଏଠି କରନ୍ତୁ, କିନ୍ତୁ କ'ଣ ମନେ କରି କରିବା ଦରକାର ନୁହେଁ। ଭଲିକିରି ପ୍ରଶ୍ନ ବୁଝିବେ, ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।